ନମସ୍କାର ବନ୍ଧୁଗଣ, ଆଜି ଆମେ ଖନା ବଚନ ବା ଲୀଳାବତୀ କହିଯାଇଥିବା କିଛି ଅକାଟ୍ୟ ବଚନର ନିୟମ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି କଦଳୀ ଗଛ ରୋପଣ ନିୟମ। ଡାକ ଛାଡ଼ି କହେ ରାବଣ, କଦଳୀ ଲଗା ଆଷାଢ଼ ଶ୍ରାବଣ। 360 କଦଳୀ ରୁଅ, ଘରେ ଯାଇ ସୁଖେ ଶୁଅ। କଦଳୀ ପତ୍ର ନ କାଟ ଭାଇ, ଅନ୍ନ ବସ୍ତ୍ରେ ଥିବୁ ସୁଖୀ ହୋଇ। 7 ହାତ 3 ବିଘାତେ କଦଳୀ ଲଗାଅ ମାତା ପୁତ୍ରେ। ତହିଁରୁ କେବେ ନ କାଟ ପତ୍ର, ନିଶ୍ଚୟ ମିଳିବ ଅନ୍ନ ବସ୍ତ୍ର। 360 ବୁନ୍ଦା କଦଳୀ ଗଛ ଆଷାଢ଼ ଶ୍ରାବଣ ମାସରେ ରୋପିବ ପ୍ରତ୍ୟକ୍ଷ। ପତ୍ର ଖଣ୍ଡିଏ କାଟିବ ନାହିଁ ସେ ଗଛରୁ, ନିଶ୍ଚୟ ବହୁତ ଲାଭ ହୋଇବ ତହିଁରୁ। ଅନ୍ନ ବସ୍ତ୍ର ଅଭାବ ଯେ କେବେ ନ ଘଟିବ, ଧନ ପୂର୍ଣ୍ଣ ହେଲେ ମହା ଆନନ୍ଦେ ରହିବ। 3 ଚାଖଣ୍ଡ ପ୍ରମାଣେ ଗାତକୁ ଖୋଳିବ, 7 ହାତ ଅନ୍ତରରେ କଦଳୀ ରୋପିବ। ପୁଆ ଲଗାଇଣ ଏକା ତାକୁ ଆଣିଥିବ, ସେ ଗାତ ମଧ୍ୟରେ ତାକୁ ଯତନେ ପୋତିବ। ଖଣ୍ଡିଏ ପତ୍ର ତହିଁରୁ ନ କାଟିବ ଯେବେ, ଅନ୍ନ ବସ୍ତ୍ରେ ସୁଖୀ ହୋଇ ରହିବଟି ତେବେ। ରୋପିବ ଫଗୁଣେ କେଲା, ତେବେ ହୁଅ ମାସ ସଫଳା। ଫାଲ୍ଗୁନ ମାସରେ ଯେବେ କଦଳୀ ରୋପିବ, ପ୍ରତି ମାସେ ରମ୍ଭା ଫଳ ପରାପ୍ତ ହେବ। ଧନ ପୁଣ୍ୟ ହୋନ୍ତେ ଦୁଃଖ ହୋଇଯିବ ଦୂର, ଲକ୍ଷ୍ମୀ ବିରାଜନ୍ତି ଆସି ତାହାର ମନ୍ଦିର। ଧନ୍ୟବାଦ ବନ୍ଧୁଗଣ। ମୋର ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।